ଆଜି ଗ୍ୟାସଲେଟ୍ ବ୍ଲକ ନାହିଁ, ଆଜି ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳ ମୁଁ ବୁଲାବୁଲି କରିଛି। ଜାରିଂ, ସର୍ଗିପାଲି, ଦଲପେଜପାଲି ଇତ୍ୟାଦି ବୁଲାବୁଲି କରିଛି। ଆଉ ଆସନ୍ତାକାଲି ଠାରୁ ଆମର ମାରାଥନ ପ୍ରଚାର ଆରମ୍ଭ ହେବ। ଆମ ମୋର ସାଙ୍ଗରେ ଆମର ସ୍ଥାନୀୟ ବିଧାୟକମାନେ ରହିବେ, ନେତାମାନେ ରହିବେ, ଆମ ଅଞ୍ଚଳର ଅଞ୍ଚଳବାସୀ ମଧ୍ୟ ମୋର ସାଙ୍ଗରେ ଏକା ସାଙ୍ଗରେ ଯୋଗଦାନ କରିବେ। ଆଉ ଆମର ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ମୋର ଏକା ସାଙ୍ଗେ ଆମେ ପ୍ରଚାର ଆରମ୍ଭ କରିବୁ, ମାରାଥନ ପ୍ରଚାର ହେବ। ଆଗରୁ ତ ବହୁତ ଦିନରୁ ଆମର ବିଜେଡ଼ିର ପ୍ରସ୍ତୁତି ସରିସାରିଛି, ଆଉ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ବିଜେଡ଼ିକୁ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଲୋକମାନଙ୍କୁ ଛୁଇଁ ପାରିଛି, ଲୋକମାନଙ୍କ ମନରେ ବିଶ୍ୱାସ ଅଛି, ସମସ୍ତେ ଆସ୍ଥା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ନିଶ୍ଚିତ ଭାବରେ ଆମର ବିଜେପୁରରେ ବିଜେଡ଼ି ହିଁ ବାଜିମାତ କରିବ। ପ୍ରଚାର ମୁଁ ବର୍ତ୍ତମାନ ଜାରିଂଠୁ ଆରମ୍ଭ କରି ଜାରିଂ, ବନ୍ଦପାଲି, ଗୁପେଇପାଲି, ରେମତା, କୁମ୍ଭାରୀ, ବର୍ତ୍ତମାନ ପାଲକୁଣ୍ଟାରେ ଅଛି, ଏଠୁ ପୁଣି କାଶୀରେ ଯିବି। ପ୍ରଚାର ଜୋରଜାର ଚାଲିଛି, ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ଆଗକୁ ଯେମିତି ଦିଲ୍ଲୀ ପଣ୍ଡାକୁ ସପୋର୍ଟ କରିକି କଂଗ୍ରେସର ଗଡ଼କୁ ପୁଣି ଫେରି ଆଣିବେ, ଲୋକେ ସେହି ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। କ'ଣ ସମସ୍ୟା ରହିଛି? ସମସ୍ୟା ତ ଲୋକଙ୍କର ସମସ୍ୟା ବହୁତ ଅଛି। ବର୍ତ୍ତମାନ ହେଉଛି ଶିକ୍ଷା ସମସ୍ୟା ଗୋଟେ ବଡ଼ ସମସ୍ୟା, କୌଣସି ସ୍କୁଲରେ ଟିଚର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୃଷକମାନଙ୍କର ଇନପୁଟ ଆଉଟପୁଟ ତାଙ୍କର ସବସିଡ଼ି ନାହିଁ, ଧାନର ରେଟ୍ ବଢ଼ୁନି, ଇନ୍ସୁରାନ୍ସ ପାଇବା ପାଇଁ ବି ଇନ୍ସୁରାନ୍ସ ଦେବା ପାଇଁ ସରକାର ଦେବା ପାଇଁ ବି ନାରାଜ, ଏମିତି ବହୁତ ସମସ୍ୟା ଅଛି। ଆଜି ଆମେ ଆମର ବାରଗୁଡ଼ା, କେମେଶ୍ୱର, ସତଲମା ଏଇ ଅଞ୍ଚଳରେ ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ। ଆଉ ଅନ୍ୟ ପଞ୍ଚାୟତ ଅଛି ବରପାଲି ବ୍ଲକର, କୁମାରୀ ହେଲା ଆଉ ପାଟକୁଣ୍ଡଲା ହେଲା, ଏଇସବୁ ଅଞ୍ଚଳକୁ ଆମେ ଯିବୁ, ଆଉ ଲୋକମାନଙ୍କ ସାଙ୍ଗରେ ଭେଟ ପଡ଼ିବୁ, ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକି ବାରମ୍ବାର ଯେଉଁ ଇଲେକ୍ସନ୍ ଗୁଡ଼ାକ ଯେଉଁ ହେଉଛି, ଇଲେକ୍ସନ୍ଟା ପ୍ରକୃତିରେ ଲଦି ଦିଆଗଲା, ଏଇ ଇଲେକ୍ସନ୍ ହେବାର କୌଣସି ଯଥାର୍ଥତା ନଥିଲା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିଜେପୁର ଆସିନଥାନ୍ତେ, ଯିଏ ଜିତିଯାଆନ୍ତା ସେ ବର୍ତ୍ତମାନ ବି ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକରି ରହିଥାନ୍ତେ। କିନ୍ତୁ ଯେହେତୁ ନବୀନ ବାବୁ ଦୁଇଟା ସ୍ଥାନରେ ଲଢ଼ିଲେ ଏବଂ ବିଜେପୁରକୁ ଛାଡ଼ିଦେଲେ, ତାପରେ ଜବରଦସ୍ତି ଗୋଟେ ବିଜେପୁରବାସୀଙ୍କ ଉପରେ ଗୋଟେ ଇଲେକ୍ସନ୍ ଲଦି ଦିଆଗଲା, ଏବଂ ଆମର ଓଡ଼ିଶାର ରାଜସ୍ୱରୁ ବି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତ ଏହିସବୁ ଲୋକମାନଙ୍କର ମନ ଭିତରେ ଅଛି, କାହିଁକି ନବୀନ ବାବୁ ବିଜେପୁର ବିଧାନସଭାକୁ ଆସିଲେ, ଆଉ ବିଜେପୁର ବିଧାନସଭାରେ ତାଙ୍କର ଯଦି ରହିବାର ନଥିଲା କାହିଁକି ସେ ଛାଡ଼ିଲେ, କାହିଁକି ଆସୁଥିଲେ, ଏଇଭଳିଆ ତମେ ଲୋକମାନଙ୍କ ଉପରେ ପ୍ରତିକ୍ରିୟା ଅଛି। ତାପରେ ଇଲେକ୍ସନ୍ ପୂର୍ବରୁ ଯାହା ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର ପରିପୂରଣ ହେଇନି, ଏଥିପାଇଁ ଲୋକମାନଙ୍କ ଭିତରେ ବହୁତ ପ୍ରତିକ୍ରିୟା ଅଛି। ଆର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆଶୀର୍ବାଦ ଅଛି, ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଥର ଭୋଟ ଦେଇ ଜୟଯୁକ୍ତ କରାଇବେ।